ଲୋକେ ଯାହାକୁ କହନ୍ତି କୌଶଳ, ଆମେ ତାକୁ ବହୁ ପ୍ରତିଭା। ତାକୁ ସାମ୍ନାକୁ ଆଣିବୁ ଆମେ, ଆଉ ଏଇ ପ୍ରତିଭା ଦେଖିବ ସାରା ଓଡ଼ିଶା। ସିରିୟସଲି ମୁଁ ଏମିତି ଡ୍ୟାନ୍ସ କେବେ ବି ଦେଖିନି। ତମେ 100% ଆମ ସହିତ ଆଗକୁ ଯାଉଛ। ମଧୁକୁଞ୍ଜ ଗାଁ ଆଖଡ଼ା ସିଜନ 2 ପାୱାର୍ଡ ବାଇ ମୋଦି ଜୁଏଲ୍ସ ଆସନ୍ତା କାଲି ଠାରୁ ପ୍ରତି ରବିବାର ସକାଳ 9:00 କେବଳ ତରଙ୍ଗରେ। ଦୀପାବଳିରେ ଶୁଭାରମ୍ଭ ତରଙ୍ଗ ପ୍ଲସ।